ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଅବସରରେ ଶରଧା ବାଲିରେ ଜଗନ୍ନାଥ ମହାପ୍ରଭୁଙ୍କ ବାଲୁକା କଳା ପ୍ରଦର୍ଶନ। ବାଲି ରେଣୁରେ ମହାପ୍ରଭୁଙ୍କ ଅବିକଳ ଚିତ୍ର ଆଙ୍କି ଦେଖିଣାହାରୀଙ୍କ ମନ ମୋହୁଛନ୍ତି ବରଗଡ଼ ଜିଲ୍ଲା ଭଟଲି ପଞ୍ଚାୟତ କୁଶନୀପୁର ଗ୍ରାମର ବିଶିଷ୍ଟ ଶିଳ୍ପୀ ଦିଲୀପ ରଣା। ପୁରୀରେ ଅନୁଷ୍ଠିତ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଅବସରରେ ଶରଧା ବାଲିରେ ମହାପ୍ରଭୁଙ୍କ ବାଲୁକା କଳା ପ୍ରଦର୍ଶନ କରି ଅଞ୍ଚଳର ଗୌରବ ବୃଦ୍ଧି କରିଛନ୍ତି। ଏଥିରେ ଗ୍ରାମର ରାଜେଶ ମୁକେଶ ଓ ରମେଶ ସହଯୋଗ କରିଥିଲେ। ଶରଧା ବାଲିରେ ତାଙ୍କର ଏକ ବାଲୁକା କଳା ପ୍ରଦର୍ଶନକୁ ଦେଖିବା ପାଇଁ ବହୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଶିଳ୍ପୀ ଦିଲୀପ ରଣା ଭଟଲି ଅଞ୍ଚଳର ଜଣେ ଉଚ୍ଚକୋଟୀର ଶିଳ୍ପୀ ଭାବରେ ବହୁ ଅନୁଷ୍ଠାନରୁ ସମ୍ମାନିତ ଓ ସମ୍ବର୍ଦ୍ଧିତ ହୋଇଛନ୍ତି। ତାଙ୍କୁ ଭଟଲି ଅଞ୍ଚଳବାସୀ କୃତଜ୍ଞତା ଜ୍ଞାପନ କରିଛନ୍ତି। ଭଟଲିରୁ ନରସିଂହ ଚରଣ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।